ଅସୁରକ୍ଷିତ ଆଦିବାସୀ ହାଟ। ପ୍ରଶାସନର ଅଣଦେଖା ଯୋଗୁଁ ଏବେ ଲୁଟେରାଙ୍କ ଆଡ୍ଡାସ୍ଥଳୀ ପାଲଟିଛି କାଲିମେଳା ସାପ୍ତାହିକ ହାଟ। ସ୍ୱାଧୀନତାର 76 ବର୍ଷ ପରେ ବି ଏହି ହାଟ ଅବହେଳିତ। ମୌଳିକ ସୁବିଧାରୁ ବଞ୍ଚିତ ଦୁର୍ଗମର ଏହି ସାପ୍ତାହିକ ହାଟରେ ଆସୁଥିବା ବ୍ୟବସାୟିକ ଓ ଗ୍ରାହକ ଦୋକାନୀଙ୍କ ପାଇଁ ବସିବା ପାଇଁ ମଧ୍ୟ ଆବଶ୍ୟକ ପିଣ୍ଡି ନାହିଁ। ଖାଲି ଏତିକି ନୁହେଁ, ଏଠାରେ ସାଧାରଣ ପିଇବା ପାଣି ପାଇଁ ସୁବିଧା ନାହିଁ। ପାଣି ପାଇଁ ଟାଙ୍କି ବ୍ୟବସ୍ଥା ଥିଲେ ବି ତାହା ଭାଙ୍ଗି ପଡ଼ି ରହିଛି। ବର୍ଷେ ହେଲା ପାନୀୟ ଜଳ ଯୋଗାଣ ସୁବିଧା ନାହିଁ। ହାଟରେ ବିଦ୍ୟୁତ ନଥିବାରୁ ଦୋକାନୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯିବା ଆସିବା ରାସ୍ତାର ସୁବିଧା ହେବା ଯୋଗୁଁ ଦୁନିଆ ଆଡ଼ୁ ଦୁନିଆ ଲୋକ ଆସି ଏଠାରେ ସହବାସ କରୁଛନ୍ତି। କରିବା ଦ୍ୱାରା ରାତିରେ ଚୋରି ହାରି ମଧ୍ୟ ଚାଲୁଛି, ଯାହାଦ୍ୱାରା ଗାଡ଼ି ମୋଟର ସାଇକେଲ ଏସବୁ ଚୋରି ହାରି ହେଲାଣି। ପାନୀୟ ଜଳର କିଛି ସୁବିଧା ନାହିଁ। ଆମେ ହାଟକୁ ଆସିଲେ ଗୋଟେ କିଲୋମିଟର ଯିବାକୁ ପଡ଼ୁଛି ପାଣି ପିଇବାକୁ, ଆଉ ଶୌଚାଳୟ ବି ଏ ଜାଗାରେ ନାହିଁ। ବହୁତ ଅସୁବିଧାରେ ସମ୍ମୁଖୀନ ହେବାକୁ ପଡ଼ୁଛି। କ'ଣ ନାହିଁ ତ ପେସାବ, ସେ ବାଥରୁମ ଜଳ କିଶୋର ସମସ୍ୟା, ସବ ସମସ୍ୟା। ସେ ମାଇଜିମାନେ ଆସିଲେ ମିଟା ସେ ବାହାର ଯିବାର କୋନୋ ବ୍ୟବସ୍ଥା ନାହିଁ। ହାଟର ପରିମଳ ବ୍ୟବସ୍ଥା କହିଲେ ନ ସରେ। କୁଡ଼ କୁଡ଼ ଅଳିଆ ଆବର୍ଜନାରେ ଭର୍ତ୍ତି ସାପ୍ତାହିକ ହାଟ ପରିସର ଦୁର୍ଗନ୍ଧମୟରେ ବର୍ଷ ବର୍ଷ ଧରି ଚାଲି ଆସୁଛି ଏହି ହାଟ। ବର୍ତ୍ତମାନ ହାଟ ପିଣ୍ଡି ପାଲଟିଛି ଆନ୍ତଃରାଜ୍ୟ ବୁଲାବିକାଳି ଓ ଲୁଟେରାଙ୍କ ଆଡ୍ଡାସ୍ଥଳୀ। ସାପ୍ତାହିକ ହାଟରୁ ପ୍ରତି ସପ୍ତାହରେ ମାଲକାନଗିରି ନିୟନ୍ତ୍ରିତ ବଜାର କମିଟି ପକ୍ଷରୁ ଦୋକାନୀମାନଙ୍କ ପାଖରୁ ଟିକସ ନେଉଥିବା ବେଳେ ହାଟର ଉନ୍ନତିକରଣ ହେଉନଥିବା ଅଭିଯୋଗ ହୋଇଛି। ଏ ହାଟରେ ଗରିବ ଲୋକ ଆସୁଛନ୍ତି ସବୁ, ତା'ର ବ୍ୟବସ୍ଥା ଟିକେ ଏବେ ପାଣି ବ୍ୟବସ୍ଥା ଟିକେ ନାହିଁ, ତା'ର ଗୋଟେ ଲେଟ୍ରିନ୍ ବ୍ୟବସ୍ଥା ଗୋଟେ ନାହିଁ, କି ଗୋଟେ ଶୌଚାଳୟ ଗୋଟେ ବ୍ୟବସ୍ଥା ନାହିଁ। ଲୋକ ଆସୁଛନ୍ତି ହାଟ ପାଇଁ, ଏଇଠି କୁଆଡ଼େ ଯିବାକୁ ଜାଗା ନାହିଁ। ଲେଡ଼ିଜ୍ମାନେ ଆସୁଛନ୍ତି, ସେମାନେ ଗୋଟେ ଯିବା ପର୍ସନାଲ ଯିବା ପାଇଁ ଗୋଟେ ବ୍ୟବସ୍ଥା ନାହିଁ। ଯେ ମୋର ପଛଆଡ଼େ ଦେଖନ୍ତୁ, ପାଣି ଟାଙ୍କିଟା ପଡ଼ି ରହିଛି, କୌଣସି ପାଣି ଟାଙ୍କିର ବ୍ୟବସ୍ଥା ନାହିଁ। ଆଉ ଏଇ ଏଇ ଆଖପାଖ ଜାଗାରେ ଦେଖୁଛି ପୁରା ଅଳିଆ ଗଦା ହେଇକି, କୌଣସି ସଫାସୁତୁରା ନାହିଁ। ସାପ୍ତାହିକ ହାଟ ଗୁରୁବାର, ପ୍ରତି ଗୁରୁବାର ଦିନ ହେଉଛି। ତ ଏଠାରେ ମୁଁ ଦେଖିବାକୁ ପାଇଲି ଅନେକ ଅବ୍ୟବସ୍ଥା ରହିଛି, ଯେଉଁଠିକି ମହିଳା ଆବର୍ଜନା ଅନେକ ଦିନ ପଡ଼ି ରହିଛି, ତା ସଙ୍ଗେ ସଙ୍ଗେ ଏଠି ମଦ ବୋଟଲ ଅନେକ ପଡ଼ି ରହିଛି। ତ ଏଠି ବଜାର କମିଟି ବା RMC ଦାୟିତ୍ୱ ନେଇଥିବା ବେଳେ ଏଠାରେ କୌଣସି ପାଣିର ସୁବିଧା ନାହିଁ ଏବଂ ଶୌଚାଳୟ ବା ଲେଟ୍ରିନ୍ର ବ୍ୟବସ୍ଥା ନାହିଁ। ଏଠାରେ ପଡ଼ୋଶୀ ଛତିଶଗଡ଼, ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନା ଅନେକ ରାଜ୍ୟରୁ ବ୍ୟବସାୟୀ ବନ୍ଧୁଗଣ ଆସୁଥିବାରୁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ଏଥିପ୍ରତି କୌଣସି ପ୍ରଶାସନ ଦୃଷ୍ଟିକୁ ଆସୁନାହିଁ। ଆଦିବାସୀଙ୍କ ଆବଶ୍ୟକୀୟ ସାମଗ୍ରୀ ଯୋଗାଇ ଆସୁଛି କାଲିମେଳା ହାଟ, ମାତ୍ର ଏହି ହାଟ ଏବେ ପ୍ରଶାସନର ଅଣଦେଖାର ଶିକାର। କାଲିମେଳାରୁ ଜୀବନ କୃଷ୍ଣ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ମୋବାଇଲ ଫୋନ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।